ଆସନ୍ତୁ ଶୁଣିବା ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ରଚିତ ସଚିତ୍ର କାହାଣୀ ପଞ୍ଚତନ୍ତ୍ର। ପୁରୁଣା ଢୋଲ ଓ ବିଲୁଆ। ଥରେ ଗୋଟିଏ ଭୋକିଲା ବିଲୁଆ ଖାଦ୍ୟ ଅନ୍ୱେଷଣରେ ବୁଲୁଥିଲା। ସେ ବହୁତ ଦିନ ହେଲା ଭୋକିଲା ଥିଲା। ସେ ଭାବିଲା, ଯଦି ମୋତେ ଆଜି ଖାଦ୍ୟ ନ ମିଳିଲା ତେବେ ମୁଁ ଅତି ଶୀଘ୍ର ମୃତ୍ୟୁବରଣ କରିବି। ସେ ଖାଦ୍ୟ ବିନା ବହୁତ ଦୁର୍ବଳ ହୋଇଯାଇଥିଲା। ସେ ବୁଲି ବୁଲି ଗୋଟିଏ କ୍ଷେତରେ ପହଞ୍ଚିଗଲା, ଯେଉଁଠାରେ କି ଅତୀତରେ ଯୁଦ୍ଧ ହୋଇଥିଲା। ବିଲୁଆଟି ସତର୍କତାର ସହ ଚାରିଆଡ଼କୁ ଅନାଇଲା। ଏଇ ଜାଗାଟା ବହୁତ ଶାନ୍ତ ପରିବେଶ। ସେଠାରେ କେହି ତ ନଥିଲେ। ସେଠାରେ କେବଳ ପୁରୁଣା ଅସ୍ତ୍ରଶସ୍ତ୍ର ଏଣେତେଣେ ପଡ଼ିଥିଲା। ବିଲୁଆ ଗୋଟିଏ ବୃକ୍ଷ ମୂଳରେ ବସିଗଲା। ସେ ବହୁତ ଦୁଃଖର ସହିତ ଭାବିଲା, ମୋତେ ଲାଗୁନାହିଁ କି ମୁଁ ଏଠାରେ କିଛି ଖାଦ୍ୟ ଖାଇବାକୁ ପାଇବି। ଏହି କଥା ଭାବୁ ଭାବୁ ସେଠାରେ ଯାଇ ଶୋଇପଡ଼ିଲା। ହଠାତ୍ ଗୋଟିଏ ଅଦ୍ଭୁତ ଆୱାଜ ସୁଇସ୍ ସୁଇସ୍ ବ୍ରୁମ୍ ଶବ୍ଦଟି ବିଲୁଆର କର୍ଣ୍ଣରେ ଗୋଚର ହେଲା। ବିଲୁଆ ଏଭଳି ଆୱାଜ କେବେ ବି ଶୁଣିନଥିଲା। ସେ ଭାବିଲା, ମୋତେ ଏହି ସ୍ଥାନ ଅତି ଶୀଘ୍ର ପରିତ୍ୟାଗ କରିବାକୁ ପଡ଼ିବ। ସେ ସେଠାରୁ ଦୌଡ଼ିବାକୁ ଲାଗିଲା। କିଛି ବାଟ ଯିବା ପରେ ଅଚାନକ ସେ ରହିଗଲା। ସେ ସ୍ୱୟଂ ପଚାରିଲା, ମୁଁ କାହିଁକି ପଳାୟନ କରୁଛି? ମୁଁ କ'ଣ କାପୁରୁଷ ନା ଡରପୋକ? ମୁଁ ନିଶ୍ଚିତ ଦେଖିବି ସେହି ଶବ୍ଦଟି କେଉଁଠାରୁ ଆସୁଛି। ବିଲୁଆ ପୁଣି ଚାଲିଗଲା। ତାକୁ ସେହି ଆୱାଜ ସୁଇସ୍ ସୁଇସ୍ ବୁମ୍ ସୁଇସ୍ ସୁଇସ୍ ବ୍ରୁମ୍। ବିଲୁଆଟି ଭୟରେ ଥରୁଥିଲା। ସେ ପୁଣି ଭାବିଲା, ମୋତେ ଯିବାକୁ ହିଁ ପଡ଼ିବ। ସେ ପୁଣି ଭାବିଲା, ମୁଁ ଏହି ଶବ୍ଦକୁ ଖୋଜି ବାହାର କରିବି। ସେ ଧୀରେ ଧୀରେ ସେହି ଆୱାଜ ଆସୁଥିବା ଜାଗା ଆଡ଼କୁ ଗଲା। ସେ ଗୋଟିଏ ବଡ଼ ପଥର ପଛରେ ଲୁଚିଗଲା। ସେହିଠାରୁ ଉଙ୍କି ମାରି ସେ ଯାହା ଦେଖିଲା ଏବଂ ହସି ହସି ବେଦମ୍ ହୋଇଗଲା। ସେ ଦେଖିଲା ଯେ ଗୋଟିଏ ପୁରୁଣା ଡିଣ୍ଡିମ ବାଜା, ଯାହାକି ଯୁଦ୍ଧ ବେଳେ ଉପଯୋଗ ହେଉଥିଲା, ତାହା ବୃକ୍ଷ ପାଖରେ ପଡ଼ିଥିଲା। ବୃକ୍ଷ ତଳେ ଲାଗିଥିବା ଶାଖାରେ ସେହି ଡିଣ୍ଡିମକୁ ଛୁଉଁଥିଲା। ଟିକେ ପବନ ହେଲେ ଗଛର ଶାଖାଟା ଦୋହଲୁଥିଲା। ସେ ଦୋହଲରୁ ଡିଣ୍ଡିମରେ ଯାଇ ଶାଖାଟା ମାଡ଼ ହେଉଥିଲା ଏବଂ ସେଥିରୁ ଏହିଭଳି ଅଦ୍ଭୁତ ଶବ୍ଦ ବାହାରୁଥିଲା। ବିଲୁଆ ହସି ହସି କହିଲା, ମୁଁ ମଧ୍ୟ କେତେ ବୋକା ତଥା ମୂର୍ଖ ଅଟେ, ଯାହା ଏହି ପୁରୁଣା ଢୋଲ ପାଇଁ ଡରୁଥିଲି। ହଠାତ୍ ବିଲୁଆର ଦୃଷ୍ଟିଗୋଚର ହେଲା ଯେ ବହୁତ ଗୁଡ଼ିଏ ଖାଦ୍ୟ ପଡ଼ି ରହିଛି। ସେ ଭାବିଲା, ଏହି ଖାଦ୍ୟ କେହି ଜଣେ ଡରପୋକ ଛାଡ଼ିକରି ଚାଲିଯାଇଛି। ସେ ଅତି ଶୀଘ୍ର ସେହି ଖାଦ୍ୟ ନିକଟକୁ ପହଞ୍ଚିଗଲା। ଭୋକିଲା ବିଲୁଆ ସ୍ୱାଦିଷ୍ଟ ଖାଦ୍ୟ ଦେଖି ତାହାକୁ ଉଦରସ୍ଥ କରିବାକୁ ଆରମ୍ଭ କଲା। ସେ କହିଲା, ବହୁତ ସ୍ୱାଦିଷ୍ଟ ଖାଦ୍ୟ। ଯଦି ମୁଁ ବାହାଦୁର ନ ହୋଇଥାନ୍ତି କିମ୍ବା ସତ୍ୟକୁ ଖୋଜି ନ ବାହାର କରିଥାନ୍ତି, ତେବେ ମୁଁ ଆଜି ଉପବାସରେ ଦିନ କଟାଇଥାନ୍ତି, ଆଉ ଏଭଳି ସ୍ୱାଦିଷ୍ଟ ଖାଦ୍ୟ ମୋ କପାଳରେ ନଥାନ୍ତା। ଆଶା କରେ ଆଜିର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ କାହାଣୀଟି ଭଲ ଲାଗିଛି ତେବେ